हेलो हाय स्मृति ଏବେ କ'ଣ କରୁଛନ୍ତି ଆମେ ଦେଖିବା କ'ଣ ଗୋଟେ ବିଜି ଅଛନ୍ତି ମ୍ୟାଡ଼ାମ୍ ମୁଁ ଜଷ୍ଟ ବୁକ୍ସ ପଢ଼ୁଥିଲି କ'ଣ କରୁଛ ଟିକେ କରୁଛି ଗୋଟେ କାମଟେ ଟିକେ ଏଠି ପିସି ମାଗିଛି ଟିକେ ମୋ ଲ୍ୟାପଟପ୍ଟା ଅପଡ଼େଟ୍ ମାଗୁଛି ମୁଁ କାମଟା ଷ୍ଟାର୍ଟ କରିବାକୁ ଭାବିଥିଲି କିନ୍ତୁ ଲ୍ୟାପଟପ୍ଟା ଅପଡ଼େଟ୍ ମାଗୁଛି ତ ମୁଁ ଅପଡ଼େଟ୍ କରୁଛି ଏବେ ସିରିୟସ୍ ଗାର୍ଲ ମୋର କିଛି ନାହିଁ ମୁଁ ଏଠି ଜଷ୍ଟ ଦେହଟା ଖରାପ ପଢ଼ୁଥିଲି ଥିଲା ତ କିଛି କାମ କରିପାରିନଥିଲି ଏବେ ଦେହ ଟିକେ ଭଲ ଲାଗିଲାରୁ କାମ କରିବାକୁ ବାହାରିଛି ଆଜି ଯାଇକି ମେଡ଼ିସିନ ଆଣିକି ଟିକେ ଖାଇଛି ମୋତେ ଟିକେ ଏବେ ଭଲ ଲାଗୁଛି ଆକ୍ଚୁଆଲି ଆମ ଛୋଟ ଦୁନିଆରେ ବାବା ସେପଟେ ରହୁଛନ୍ତି ବାବାଙ୍କ ରୁମ୍ ସେପଟେ ଆମ ରୁମ୍ ଏପଟେ ଦେନ୍ 3 ଜଣ ମେମ୍ବରରେ ଆମେ ବହୁତ ଖୁସି ଅଛୁ ବଟ୍ ଆମେ ଆଶା କରୁଛୁ ଯେ ମାନେ କିଛି ଗୋଟେ ସ୍ପେଶାଲ କରିବା ପାଇଁ ବିଜନେସ୍ ତ ଚାଲିବ ୱାର୍କ ଇଜ୍ ଗଡ୍ ଦ୍ୟାଟ୍ ଇଜ୍ ଏନଫ୍ ବଟ୍ କିଛି ସ୍ପେଶାଲ କରିବା ପାଇଁ ଭାବୁଛୁ ଆମେ ସମସ୍ତଙ୍କୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଯେଉଁ ଷ୍ଟାର୍ଟିଂ କରୁଛୁ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ସେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ସପୋର୍ଟ ଲାଇକ୍ କରନ୍ତୁ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ଆମକୁ ବେସିକାଲି ସପୋର୍ଟ କଲେ ଆମେ ଆଗକୁ ଯାଇପାରିବୁ ବିକଜ୍ वी आर द फ्रेशर्स दैट्स वाई ଆପଣମାନେ ଟିକେ ସପୋର୍ଟ କଲେ ଆମେ ଆଗକୁ ବଢ଼ିପାରିବୁ ଆଉ ସମସ୍ତଙ୍କ ୟୁଟ୍ୟୁବର୍ସଙ୍କଠୁ ମୋ ମେଣ୍ଟାଲିଟି 100% ଡିଫର କରିବ ଆପଣମାନେ ଏଇଟା ବି ଜାଣିଥାନ୍ତୁ ମୋ ମେଣ୍ଟାଲିଟି ଦୁଇଟା ଜିନିଷରେ ଥାଏ ଫାର୍ଷ୍ଟ ୱାର୍ଡ଼ ଇଜ୍ ଆଟିଟ୍ୟୁଡ଼ ସେକେଣ୍ଡ ୱାନ୍ ଇଜ୍ ଗ୍ରାଟିଟ୍ୟୁଡ଼ ରାଇଟ୍ ସ୍ମୃତି ଗ୍ରାଟିଟ୍ୟୁଡ଼ ବହୁତ ମ୍ୟାଟର କରେ ଲାଇଫରେ ବିକଜ ଯାହା ପାଇଁ ଆପଣମାନେ ଆଗକୁ ଯାଇଛନ୍ତି ଗ୍ରାଟିଟ୍ୟୁଡ଼ ପାଇଁ ସେ ଗ୍ରାଟିଟ୍ୟୁଡ଼ଟା ତାଙ୍କ ମାନେ ଯେଉଁ କହନ୍ତି ତାଙ୍କୁ ଧନ୍ୟବାଦ ଅର୍ପଣ କରିବା ଗ୍ରାଟିଟ୍ୟୁଡ଼ ସେ ଜିନିଷ ରହିବା ଦରକାର ମୋ ତରଫରୁ 100% ରହିବ ୟେସ୍ ଆଜି ଦେଖନ୍ତୁ ଚୁଟି କାଟିକି ଆସିଛି ମୁଁ ମ୍ୟାଡ଼ାମକୁ ପସନ୍ଦ ନୁହଁ ରାଗିଛନ୍ତି ଆଜି ସମସ୍ତେ ଟିକେ କମେଣ୍ଟ କରନ୍ତୁ ମୋ ହେୟାର ଷ୍ଟାଇଲ୍ କେମିତି ଲାଗୁଛି ହଁ କମେଣ୍ଟ ଯାହା ବି କରନ୍ତୁ ଆପଣ କମେଣ୍ଟ କରନ୍ତୁ ଯେ କ'ଣ ଭଲ ଲାଗୁଛି ନା ଖରାପ ଲାଗୁଛି ଓକେ ଓକେ ଠିକ୍ ଅଛି ତମେ ଶୁଖିଯାଅ ବା କ'ଣ ବି ହେଇଯାଅ ମୋର ହିଁ ସ୍ତ୍ରୀ लाइफ सारा ही मैंने जो कहते ना जौवन से लेकर बुढ़ापा तक साथ चलने को बोलते हैं जो साथी रियल वाला साथी मुझे बुढ़ाई जीवी तुम भल लगे मु बुढ़ा है नुहे ए भी पिंधुची जोड़ पिंधुची केते वर्ष बुढ़ा बस मोर एक ख्वाहिश अच्छी एक्चुअली तुमको भी कही नहीं तुमको भी कही नहीं कही नहीं एवटा ना ख्वाहिशटा या स्टॉप कर ख्वाहिशटा या आमको 60-65 या 70 हो जाइए मु धोती पिंधि पूरा ट्रेडिशनल ओडिया फैमिली जो कहती ट्रेडिशन पहनने का ट्रेडिशन राइट धोती विथ कुर्ता राइट ना पगड़ी ना तमें तो साड़ी पिंधव आम हल्का हल्का टिके एज है कौन जो हो जाते ना टिके वीक हो जाती
पुओ झील नाती नातुणी सब थे आमको धरी धरी नौथे तुम टी पचार कह ए जेजे उठी कह ଆସ୍ତେ ଯିବ आस्ते जीव मु रहीगली पचारे ना जेजे ना जेजे को किए लाइन मार ହଁ ହଁ ସେତେବେଳକୁ ଜେଜେଙ୍କ କିଏ ଲାଇନ୍ ମାରିବେନି ଚାହିଁବେନି ଯଦି एबे भी स्मृति बेले बेले कह आउ मत के छाड़ी आउ क्या अनैबनी केवे अनैबनी लाइफ रे मुझे चाहे जे समस्त को गोटे भी ये भी आपण मान कमिटमेंट कर ଖୁସିରେ ଖାଏ ମାନେ ମଜା ଲାଗେ ଖାଇବାକୁ जन को भल पातु भलरे भल पातु जन को तो आम परफेक्टली भल पाया देले सी आमको भल पाया दे पार आ एक्सट्रा कौन दरकार आज्ञा ଆଉ କ'ଣ ମୁଁ ତ ଦେହ ଖରାପରେ ଏମିତି ପଡ଼ିଛି ମୋ ପାଟିରୁ କଥା ହିଁ ବାହାରୁନି ମୁଁ କ'ଣ କରିବି ଆଜି ମେଡ଼ିକାଲ ଯାଇଥିଲି ଦେଖେଇକି ଆସିଲି ମେଡ଼ିସିନ ବି ନେଇକି ଆସିଲି ପୁଣି ଡକ୍ଟର କହିଛନ୍ତି ଯିବାକୁ ଦୁଃଖରେ ମୋର ଚାଲିଛି देखु आज आ गोटे आम कम करूँ आप देखा देखु समस्ते आम गोटे मनी प्लांट को नहीं आसती छोट बाउल थिला बट सी भगवान का दयारू एत बड़ हो गला जे ताको दरकार पड़ला बड़ काली आम सेटअप करूँ टोटाली एटा टोटाली मैडम कर ख्वाइश थिला कि मनी प्लांट को भलरे गोटे बड़ जगह आम रखा ମୁଁ ଆସିଲା ପରେ ହିଁ ତାକୁ ବଡ଼ କରିଦେଇଛି ନିଜେ हाँ तमें ଏତେ ଛୋଟଟେ ପୁରା ଥିଲା ମୁଁ ତାକୁ ହିଁ ବଡ଼ तमें आसिया पूर्व से थिला ना ଥିଲା କିନ୍ତୁ ଏତିକି ଛୋଟଟେ ସେ ମରିଲା ଭଳିଆ ପୁରା ହେଇଥିଲା ତାକୁ ପାଣି ଦେଇ ଦେଇ ଖରାରେ ନେଇ ଥୋଇକି ସେ ବଢ଼ିଗଲା ବଡ଼ ହେଇଗଲା ତାପରେ ଏବେ ତାକୁ ଅଲଗା ବାଉଲରେ ଗୋଟେ ରଖିକି ତାକୁ ଟିକେ ମାନେ ରଡ଼ 3ଟା ଦେଇକି ତାକୁ ସାଇଜ୍ କରିଦେଲେ ସେ ପୁରା ଭଲସେ ରହିବ स्मृति गोटे जिन मन अच्छी କ'ଣ भैलेंटाइन्स डे रे गोटे जिनस मुझे ହଁ ରୋଜ୍ରେ ଦେଇଥିଲା ना ना छोटे जिनस छोट गिफ्ट ହଁ ରାଧାକୃଷ୍ଣ ଦେଇଥିଲେ एडी अच्छा पूरा बहुत बढ़िया कर अच्छा ତାଙ୍କର କିନ୍ତୁ ମୟୂର ଚନ୍ଦ୍ରିକାଟା ପବନରେ ଗଳି ଯାଇଛି ए रात रे कौन चलला रात रे कौन मन पड़ुछ तुम हे भगवान ଗୁରୁବାର ଅଛି ନା ବାଛି ବାଛିକି ପିନ୍ଧିବି କୋଉଟା ମୋତେ ଭଲ ଲାଗିବ ଯୋଉଟା ମୋତେ ଭଲ ଲାଗିବ ଦେଖିଲ ମା ତୁ କୋଉଟା ଭଲ ଲାଗିବ କାଲି ଗୁରୁବାର ଅଛି ଟିକେ ପୁଅ एटा कौन ଏଇଟା ମୋର ମେକଅପ୍ ବକ୍ସଟା ମେକଅପ୍ देखिए लड़ी ଏଇଟା shadow तुम तो मेकअप हबार मुझे देखी एते କେବେ ବି ଦେଖିନା ମୁଁ ମେକଅପ୍ ହେବା କିନ୍ତୁ ସବୁ ମେକଅପ୍ ଜିନିଷ ମୁଁ କିଣିକି ରଖେ ମୋତେ ମାନେ ବହୁତ ଇଚ୍ଛା ଥାଏ ସବୁବେଳେ ମାନେ କିଣିକି ସଉକ କରି ରଖିବା ଏଇ ଦେଖ ମୋ ସିନ୍ଦୁର ପ୍ୟାକେଟ୍ ଏଇ ଦେଖ ମୋ ସେଟ୍ सेटा मु आनी देथिली ଅବଭିୟସଲି ତମେ ହିଁ ଆଣିକି ଦେବ ମୁଁ କିଏ ଦେବ ମୋତେ मु सिंदूर देइछि बोली तुम सुंदरी नले आगुर केम देखाउतलो ବାନ୍ଧେଇକି ଦେଖାଯାଉଛି ମୋର ଚୁଡ଼ି ଯାଇନା ପାଇଁ ଏଇଟା କହୁଥିଲି ୟାକୁ ବି ପିନ୍ଧିବି କାଲି ଗୁରୁବାର ଅଛି କେମିତି ଲାଗୁଛି ମା ତମକୁ ଦେଖ ତ କେମିତି ଲାଗୁଛି ଏଇଟା ପିନ୍ଧି କଥା ଭଲ ଅଛି ଆଉ ବି ମୋ ପାଖରେ ଅଛି ଆହୁରି ବି ଏ ସେଟ୍ ସବୁ ଅଛି ଆହୁରି ନୂଆ ନୂଆ ବି ଅଛି ସେଟ୍ ସବୁ କେତେ ମୁଁ ରଖିଛି एटा कोठु आनीथिली ଏଇଟା ରଘୁନାଥପୁର ଆଣିଥିଲ ବିଚିତ୍ର ଭାଇ ଦୋକାନରୁ ବା ଏଇଟା ମୋର ମାନେ ଯେଉଁ ଶଙ୍ଖର ଶଙ୍ଖା ମୁଁ ପୁରୀରୁ ଆଣିଥିଲି ୟାକୁ ଲଗାଏ
ମୋତେ ଭାରି ଭଲ ଲାଗେ। ଏମିତି ମୁଁ ଗୋଟେ ବି ଲଗେଇଛି। ହଉ ଏଇଟା ମୋର ସବୁଠୁ ଫେଭରେଟ୍ ଥିଲା, କିନ୍ତୁ ଏବେ ଟିକେ ହାତରେ ପଶୁନି। କୋଉଟା ମୋର ତ ଚୁଟି ହେଇଗଲା, କାଲି ପିନ୍ଧିବି ଏବେ। ସ୍ମୃତି ଆସିଲା ପରେ ଆକ୍ଚୁଆଲି ମୋ ବେଡ଼୍ଟା ମାନେ ସେୟାର ହେଇଯାଇଛି। ଅଧା ସେୟାର କରିଦେଇଛି। ଅଧା ସେୟାର ନୁହଁ, ଟୋଟାଲ୍ ମାନେ ଯଦି 4 ଭାଗ ହେଉଛି ତାହେଲେ 3 ଭାଗଟା ତାର ଆଉ 1 ଭାଗ ମୋର। ଆଗରୁ ପୁରା ଆଗରୁ ଶୋଇ ମୁଁ ପୁରା ଏକା ରହୁଥିଲି, ସେପଟେ ବାବା ମା ରହୁଥିଲେ, ମା ଯାଇନଥିଲେ, ମାଙ୍କର ଦେହାନ୍ତ ହେଇନଥିଲା। ମୁଁ ମୋର ପୁରା ବିନ୍ଦାସ ବାଟ ବନ୍ଦ କରିକି ସାଉଣ୍ଡ ଦେବା କି ବୁକ୍ସ ପଢ଼ିବା କି କ'ଣ ବି ଯାହା ବି। ବଟ୍ ଏବେ ସ୍ମୃତି ଆସିଲା ପରେ ଦିସ୍ ଇଜ୍ ନଟ୍ ମାଇ ରୁମ୍। ମୁଁ ଓନ୍ଲି ଆସୁଛି This is 5-6 our ଘଣ୍ଟା। room. This is our room. ଦିସ୍ ଇଜ୍ ଆୱାର ରୁମ୍। ଆୱାର କହିଲେ ବି ବାଧିବ ଟିକେ ଏବେ। ଆଉ ମୋର ତମେ କହିପାରିବେନି, ଦିସ୍ ଇଜ୍ ଆୱାର। ମୋର କହିଲେ ତମ ନାଁରେ କେସ୍ ଦିଆହବ। କେସ୍ ଦିଆହେବ। ହଉ ହଉ, ଏସବୁ ଉଠାଅ, ଏସବୁ ଦୋକାନ ବନ୍ଦ କର। ଏସବୁ ଦୋକାନ ବନ୍ଦ କର। ମୁଁ ତ ଦେଖିଦେଲି ମୋତେ କୋଉ ଚୁଡ଼ିଟା ହେଇଯିବ, ମୁଁ ଆଉ କାହିଁ ଦୋକାନ ଖୋଲା ରଖିବି। କିଣି ଦଉନି। ଆରେ ହେୟାର ଷ୍ଟାଇଲ୍ କ'ଣ ଖରାପ ଅଛି? ମୋତେ କିନ୍ତୁ ଭଲ ଲାଗୁନି କେମିତି। ତମେ ପୁରା ମିଲିଟାରୀ କଟ୍ କରିଦେଇଛ। ବେଳେବେଳେ ଗୋଟେ ଗୋଟେ ଟ୍ରାଏ କରିବା ଦରକାର। ଏଭ୍ରି ଅଡ୍ ଇଜ୍ ଏ ଷ୍ଟାଇଲ୍। ଏଇଟା ମାନିବାକୁ ପଡ଼ିବ ଯେ ଏଭ୍ରି ଅଡ୍ ଇଜ୍ ଏ ଷ୍ଟାଇଲ୍। ମୋତେ ବି ସ୍କୁଲ ଟାଇମ୍ରେ ଯିଏ ଯାହା କହୁଥିଲା ଏଇଟା ଭଲ ଲାଗୁନି, ମୁଁ ସମସ୍ତଙ୍କୁ କହେ କି ଏଭ୍ରି ଅଡ୍ ଇଜ୍ ଏ ଷ୍ଟାଇଲ୍। ସମସ୍ତଙ୍କୁ କହେ। ନାଇସ୍ କ୍ୟାପସନ୍। ହଉ ସବୁ ରଖ, ଯାଅ କ'ଣ କରିବାର ଥିଲା କର। ଏଇଟା ଗୋଟେ ଛୋଟ ବ୍ଲଗ୍ ଥିଲା ଆମର, ଛୋଟ ଭିଡ଼ିଓଟେ ଥିଲା, ନର୍ମାଲ୍ ଲାଇଫଷ୍ଟାଇଲ୍, ଓଡ଼ିଆ ଲାଇଫଷ୍ଟାଇଲ୍। ସ୍ମୃତି କ'ଣ ଖାଇଛ କ'ଣ? ମୁଁ ଆଜି ଖାଇଛି, ମୋତେ ଯେହେତୁ ଗ୍ୟାସ୍ ହେଇଛି ସେଥିପାଇଁ ମୁଁ ଟିକେ ପଖାଳ ଖାଇଛି, ଆଳୁ ଚକଟା ଆଉ କୁନ୍ଦୁରି ଭଜା ଆଉ ବାଇଗଣ ଚକଟା। ବାଇଗଣ ତମେ ତ ଖାଇନ, ମୁଁ ଖାଇଛି ଆଉ। ତମେ ଖାଇଛ ଆଉ। ମୁଁ ଯେହେତୁ ଗ୍ୟାସ୍ ପାଇଁ ଯେ ଦେହଟା ଭଲ ଲାଗୁନି, ଏବେ ବି ସୁଦ୍ଧା ମୋ ପୁରା ମୁହଁରେ ଦେଶୀ କଣ ଷ୍ଟାଇଲ୍। ହେଇଛି। ଆମେ ଭୁବନେଶ୍ୱର ରହୁଛୁ ବଟ୍ ପୁରା ଦେଶୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛୁ, ଆମକୁ ଭଲ ଲାଗେ। ବିକଜ୍ ଦେଶୀରେ ଗୋଟେ ବହୁତ କିଛି ନିଆରା ଡିଫରେଣ୍ଟ ଦେଶୀ ଗୁଡ଼ା ଟିକେ ଟେଷ୍ଟି ଲାଗେ। ମାନେ ସ୍ପେଶାଲ୍ ଲାଗେ ତ ଲାଗେ। ଆଉ ଆଉ ସେଇଟା ଦେହଟାକୁ ହିଁ ଭଲ ରଖେ। ବହୁତ ଭଲ ଭୁବନେଶ୍ୱରରେ ରହିବା ମାନେ ଏମିତି ମେଣ୍ଟେନ୍ କରିବା, କିନ୍ତୁ ସେମିତି କିଛି ବି ନାହିଁ। ଆଉ ଦେଶୀ ଖାଇବାଟା ହିଁ ସବୁଠୁ ବେଟର୍ ମୁଁ ଜାଣିବାରେ। ଅତି ଏମର୍ଜେନ୍ସି କେସ୍ରେ ଆମେ ହୋଟେଲରେ ଖାଉ, ନହେଲେ ହୋଟେଲରେ ବି ଆମେ ଖାଉନା। ବିକଜ୍ ଘରେ ଆପଣ ଆଳୁ ଭର୍ତ୍ତା ଭାତଟେ ଖାଇଲେ ବି ଟେଷ୍ଟ ଥାଏ, ବଟ୍ ଯଦି ଆପଣ ହୋଟେଲରେ ଖାଉଛନ୍ତି ଜାଣିଥାନ୍ତୁ ଯେ ଆପଣ ରୋଗକୁ ରୋଗଟା କିଣିକି ଆଣିଲେ ଆପଣ। ଆଣିଥାନ୍ତି। ବାସ୍। ସତ। କାହିଁକି ନା ଆମେ ପଇସା ଦେଇ ଖାଇବା ଖାଇଲେ, ତା ସହିତ ରୋଗ ବି ପଇସା ଦେଇ କିଣିକି ଆଣିଲେ। ଓକେ, ଗୁଡ୍ ନାଇଟ୍ ଅଲ୍ ଅଫ୍ ୟୁ। Good night. ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଆମକୁ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ, ସେୟାର ବି ଆଉ କରନ୍ତୁ। ଆମକୁ ଫୁଲି ସପୋର୍ଟ କରନ୍ତୁ। ଆମେ ଜଷ୍ଟ ଷ୍ଟାର୍ଟଅପ୍ କରିଛୁ ଆଜ୍ ଏ ଫ୍ରେଶର, ତ ଆପଣମାନଙ୍କ ବ୍ଲେସିଂସ୍ ଆଉ ଆପଣମାନଙ୍କର ସପୋର୍ଟ ଥିଲେ ହିଁ ଆମେ ଆଗକୁ ବଢ଼ିପାରିବୁ। ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ବାଏ ବାଏ, ଗୁଡ୍ ନାଇଟ୍। ଗୁଡ୍ ନାଇଟ୍।